Audio Jungle. ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପିଓକେ ମାଟିରୁ କାଶ୍ମୀର ପାକିସ୍ତାନ ହେବ ବୋଲି ସ୍ଲୋଗାନ ଦେଇଥିଲେ। ମଞ୍ଚ ପ୍ରସ୍ତୁତ ଥିଲା, କରତାଳି ହୋଇଥିଲା ଏବଂ ଇସଲାମାବାଦ ଅନୁଭବ କରିଥିଲା ଯେ ଏହା ଏକ କୂଟନୈତିକ ଲାଭ ପାଇଛି। କିନ୍ତୁ ତାପରେ ଆମେରିକା ନୀରବରେ ଏକ ଇଙ୍ଗିତ କଲା, ଯାହା ପାକିସ୍ତାନର ସମସ୍ତ ଆଶାକୁ ଧୂଳିସାତ କରିଦେଲା। ଭାରତ ଆମେରିକା ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମା ଘୋଷଣା କରାଯାଇଥିଲା। ଏହା ସହିତ ଆମେରିକା ଭାରତର ଏକ ସରକାରୀ ମାନଚିତ୍ର ପ୍ରକାଶ କଲା। ଏହି ମାନଚିତ୍ରରେ ପାକିସ୍ତାନ ଅଧିକୃତ କାଶ୍ମୀର, ପିଓକେ ସମେତ ସମଗ୍ର ଜାମ୍ମୁ ଓ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଇଥିଲା। କେବଳ ଏତିକି ନୁହେଁ, ଚାଇନା ବର୍ଷ ବର୍ଷ ଧରି ଅବୈଧ ଭାବରେ ଦଖଲ କରି ଆସୁଥିବା ଅକ୍ସାଇ ଚାଇନାକୁ ମଧ୍ୟ ଭାରତୀୟ ମାନଚିତ୍ରରେ ସ୍ପଷ୍ଟ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ପାକିସ୍ତାନ ଏବଂ ଚାଇନା ଉଭୟଙ୍କ ପାଇଁ ଏକ ସିଧାସଳଖ କୂଟନୈତିକ ବାର୍ତ୍ତା। ଏହି ଗତ କିଛି ଦିନ ଭିତରେ ପାକିସ୍ତାନ ଆମେରିକାରେ ପ୍ରବଳ ଲବି କରିଛି। ସେନା ମୁଖ୍ୟ ମୁନିରଙ୍କ ୱାଶିଂଟନକୁ ବାରମ୍ବାର ଗସ୍ତ, ଟ୍ରମ୍ପଙ୍କ ସହ ବୈଠକ ଏବଂ ମଧ୍ୟାହ୍ନ ଭୋଜନ କୂଟନୀତି ସବୁ କରାଯାଇଥିଲା। କିନ୍ତୁ ଫଳାଫଳ କ'ଣ ହେଲା? ଗୋଟିଏ ଚିତ୍ର ପାକିସ୍ତାନର ସମଗ୍ର କୂଟନୀତିକୁ ନଷ୍ଟ କରିଦେଇଛି।